ଅଗ୍ନିଚଳନ ଓ ସୂର୍ଯ୍ୟଗ୍ରହଣ ଦୁଇଟି ଯାକ ଜ୍ୟୋତିଷୀୟ ଘଟଣା ଘଟିବାକୁ ଯାଉଛି ଗୋଟିଏ ଦିନରେ। ଚଳିତ 2025 ମସିହା ମାର୍ଚ୍ଚ ମାସ 29 ତାରିଖ ଶନିବାର ଦିନ କର୍ମ ଓ ନ୍ୟାୟଦାତା ଗ୍ରହ ଶନି ନିଜ ରାଶି କୁମ୍ଭ ରାଶିରୁ ବାହାରି ଗୋଚରରେ ମୀନ ରାଶିରେ ପ୍ରବେଶ କରିବେ ଏବଂ ସେହି ଶନିବାର ଶନି ଅମାବାସ୍ୟା ଦିନ ମୀନ ରାଶିରେ ରହିଥିବା ସୂର୍ଯ୍ୟଦେବ ରାହୁ ଦ୍ୱାରା ଗ୍ରସ୍ତ ହେବେ, ଅର୍ଥାତ୍ ସୂର୍ଯ୍ୟଗ୍ରହଣ ଘଟିବ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦୀର୍ଘ 100 ବର୍ଷ ପରେ ଏହି ଦୁର୍ଲଭ ଘଟଣା ଶନିଚଳନ ଓ ସୂର୍ଯ୍ୟଗ୍ରହଣ ଗୋଟିଏ ଦିନରେ ଘଟିବାକୁ ଯାଉଛି। ଜୟ ଜଗନ୍ନାଥ। ନମସ୍କାର, ମୁଁ ତପନ ଡାଇଜେଷ୍ଟକୁ ଆପଣଙ୍କୁ ସ୍ୱାଗତ। ଜାଣିବା ମୀନ ରାଶିରେ ଶନିଚଳନ ଓ ସୂର୍ଯ୍ୟଗ୍ରହଣର ଜ୍ୟୋତିଷୀୟ ପ୍ରଭାବ କ'ଣ ହୋଇପାରେ। ମାର୍ଚ୍ଚ ମାସ 29 ତାରିଖରେ ମୀନ ରାଶିରେ ଶନି ପ୍ରବେଶ କରିବା ସମୟରେ ମୀନ ରାଶିରେ ଅବସ୍ଥାନ କରିଥିବେ 5ଟି ବଡ଼ ବଡ଼ ଗ୍ରହ ସୂର୍ଯ୍ୟ, ଚନ୍ଦ୍ର, ଶୁକ୍ର, ବୁଧ ଓ ରାହୁ। ଶନି ମୀନ ରାଶିକୁ ଗମନ କଲେ 6ଟି ଯାକ ମହାଗ୍ରହ ଏକତ୍ର ମୀନ ରାଶିରେ ରହି ଷଡ଼ଗ୍ରହକୂଟ ରଚନା କରିବେ। ଏହି 6ଟି ଗ୍ରହର ସଂଯୋଗରେ ବହୁତ ଗୁଡ଼ିଏ ଅଶୁଭ ଜ୍ୟୋତିଷୀୟ ଯୋଗର ନିର୍ମାଣ ମଧ୍ୟ ହେବ। ତା ସହିତ ଶନି ଅମାବାସ୍ୟା ତିଥି ଏହି ଯୋଗର ଅଶୁଭତ୍ୱକୁ ମଧ୍ୟ ବହୁ ଗୁଣରେ ବଢ଼ାଇ ଦେବ। ଶନି ଓ ରାହୁ ଏକତ୍ର ରହି ପିଶାଚ ନାମକ ଅତି ଭୟଙ୍କର ଯୋଗ ସୃଷ୍ଟି କରିବେ। ଜ୍ୟୋତିଷ ଶାସ୍ତ୍ରରେ ଶନି ଓ ରାହୁଙ୍କୁ କାଳ ଓ ଯମ ରୂପେ ବର୍ଣ୍ଣନା କରାଯାଇଅଛି। ଏହି ଦୁଇଟି ଗ୍ରହ ଏକାଠି ରହିବା ବଡ଼ ବିସ୍ଫୋଟକ ପରିସ୍ଥିତି ସୃଷ୍ଟି କରିଥାଏ। ସେହିପରି ଶନି ଓ ଚନ୍ଦ୍ର ଏବଂ ଶନି ଓ ସୂର୍ଯ୍ୟ ଏକତ୍ର ଗୋଟିଏ ରାଶିରେ ଅବସ୍ଥାନ କରିବା ବିଶ୍ୱଯୋଗର ନିର୍ମାଣ ହୋଇଥାଏ। ସୂର୍ଯ୍ୟ ଓ ରାହୁ ମଧ୍ୟ ଏକତ୍ର ରହିବା ଗ୍ରହଣ ଯୋଗ ଭଳି ବଡ଼ ଖରାପ ଯୋଗ ସୃଷ୍ଟି ହୋଇଥାଏ ଏବଂ ବଡ଼ ଖରାପ ଘଟଣା ସବୁ ଘଟାଇଥାଏ। ଏହିଭଳି ଅନେକ ଗୁଡ଼ିଏ ଖରାପ ଜ୍ୟୋତିଷୀୟ ଯୋଗ ନିର୍ମାଣ ହୋଇ ସମଗ୍ର ରାଶିଚକ୍ର ସହିତ ଦେଶ ଦୁନିଆକୁ ମଧ୍ୟ ପ୍ରଭାବିତ କରିବ। ଶନି ଚଳନ ଓ ସୂର୍ଯ୍ୟଗ୍ରହଣର ଭୟଙ୍କର ପ୍ରଭାବ ପ୍ରାୟ 72 ଦିନ ପର୍ଯ୍ୟନ୍ତ ଲାଗି ରହିଥାଏ। ଏହି ସମୟରେ ରାଶିଚକ୍ରର 3 ଗୋଟି ରାଶି ମେଷ, କର୍କଟ ଓ ମୀନ ରାଶି ବ୍ୟକ୍ତି ବିଶେଷ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଦେଶ ଦୁନିଆ ଉପରେ ପ୍ରଭାବ ଦେଖିବାକୁ ଗଲାବେଳେ ଜଣାଯାଏ ଏହି ସମୟରେ ସମଗ୍ର ପୃଥିବୀ ପୃଷ୍ଠରେ କେଉଁଠି ଭୂମିକମ୍ପ ଭଳି ଭୟଙ୍କର ଘଟଣା ଘଟିବ ତ ଆଉ କେଉଁଠି ସୁନାମି ଆସି ସର୍ବସ୍ୱାନ୍ତ କରିଦେବାର ସମ୍ଭାବନା ରହିବ। ପୁଣି କେଉଁ ଜାଗାରେ ମହାବାତ୍ୟାର ପ୍ରଚଣ୍ଡ ତାଣ୍ଡବ ଦେଖାଦେବ। ଦେଶ ଦେଶ ମଧ୍ୟରେ ତିକ୍ତତା ବଢ଼ି ଯୁଦ୍ଧ ଘଟିପାରେ। କରୋନା ଭଳି ବିଭିନ୍ନ ପ୍ରକାରର ମହାମାରୀ ସମଗ୍ର ପୃଥିବୀକୁ ପୁଣି ଡରାଇପାରେ। ଆମ ଦେଶ କଥା ଆଲୋଚନାକୁ ଆଣିଲା ବେଳେ ଜଣାଯାଏ ଦେଶର ରାଜନୈତିକ ପାଣିପାଗ ଠିକ୍ ରହିବ ନାହିଁ। ରାଜନୈତିକ ବ୍ୟକ୍ତିବିଶେଷ ରାଷ୍ଟ୍ର କଥା ଭୁଲି ବ୍ୟକ୍ତିଗତ ଓ ନିଜ ସ୍ୱାର୍ଥରେ ମନୋନିବେଶ କରିବେ। ରାଜନୀତିରେ କ୍ଷମତା କନ୍ଦଳ ଲାଗି ରହିବ। କ୍ଷମତା ପରିବର୍ତ୍ତନର ପ୍ରାକ୍ ସୂଚନା ମିଳିପାରେ। ଆବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟବୃଦ୍ଧି ଘଟିବ। ଦେଶ ପ୍ରାକୃତିକ ବିପର୍ଯ୍ୟୟର ସାମନା କରିବାକୁ ପଡ଼ିପାରେ। ଦେଶର ପୂର୍ବାଞ୍ଚଳର ଉପକୂଳ କ୍ଷେତ୍ର ଜଳପ୍ଳାବିତ ହେବାର ଆଶଙ୍କା ରହିଛି। ପୁଣି
ହିନ୍ଦୁ ନବବର୍ଷ ଆରମ୍ଭର ପୂର୍ବଦିନ ଅର୍ଥାତ୍ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦାର ପୂର୍ବଦିନ ଫାଲ୍ଗୁନ ଅମାବାସ୍ୟାରେ ଏହି ଶନିଚଳନ ଓ ସୂର୍ଯ୍ୟଗ୍ରହଣ ଭଳି ଘଟଣା ଘଟୁଥିବାରୁ ଆଗାମୀ ହିନ୍ଦୁ ନବବର୍ଷରେ ଭାରତବର୍ଷରେ ବିଭିନ୍ନ ଦୈବୀ ଦୁର୍ବିପାକର ଘଟଣା ଘଟିବାର ସମ୍ଭାବନାକୁ ଏଡ଼ାଇ ଦେଇହେବ ନାହିଁ। ଏବେ ଦେଖିବା ଏହି ଜ୍ୟୋତିଷୀୟ ଘଟଣାରେ କେଉଁ ତିନୋଟି ରାଶି ବିଶେଷ କ୍ଷତିଗ୍ରସ୍ତ ହେଉଛନ୍ତି। ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କର ବା ମେଷ ରାଶିର ଦ୍ୱାଦଶ ବା ବ୍ୟୟ ଭାବରେ ସୂର୍ଯ୍ୟଗ୍ରହଣ ଘଟୁଥିବାରୁ ଆର୍ଥିକ ବ୍ୟୟ ବା କ୍ଷତିର ସମ୍ଭାବନା ରହୁଅଛି। ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରହିବା ଠିକ୍ ହେବ। ଯାତ୍ରା ସମୟରେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି, ତେଣୁ ଗାଡ଼ି ମଟରରେ ଚଳାଚଳ ବା ଗାଡ଼ି ମଟର ବ୍ୟବହାର ଯେତେ କମ୍ କରିବେ ସେତେ ଭଲ। ସୁନାମରେ କଳଙ୍କ ଲାଗିପାରେ, ଅପଯଶ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଶନି ସପ୍ତାହର ଆରମ୍ଭ ମେଷ ରାଶି ପାଇଁ ଏହି ମାର୍ଚ୍ଚ 29 ତାରିଖ ଠାରୁ ଦୀର୍ଘ 7.5 ବର୍ଷ ପର୍ଯ୍ୟନ୍ତ ଆରମ୍ଭ ହେଉଥିବାରୁ ମେଷ ରାଶି ବ୍ୟକ୍ତି ଏହି ଶନିଚଳନ ଓ ସୂର୍ଯ୍ୟଗ୍ରହଣ ଘଟଣାରେ ବହୁତ କଷ୍ଟ ପାଇବେ ଏବଂ ବହୁତ କଷ୍ଟକର ପୀଡ଼ାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଏଥିପାଇଁ ପ୍ରତିକାର କରିନେଲେ ଭଲ। କର୍କଟ ରାଶିର ନବମ ବା ଭାଗ୍ୟ ଭାବରେ ଶନି ପ୍ରବେଶ କରିବାକୁ ଯାଉଥିବା ବେଳେ କର୍କଟ ରାଶି ଦୀର୍ଘ 2.5 ବର୍ଷ କାଳ ଭୋଗ କରୁଥିବା ଶନି କଣ୍ଟକ ବା ଶନି ଢାଇଆରୁ ମୁକ୍ତ ହୋଇଯିବେ। କିନ୍ତୁ ଭାଗ୍ୟ ଭାବ ମୀନ ରାଶିରେ ଘଟୁଥିବା ସୂର୍ଯ୍ୟଗ୍ରହଣ କର୍କଟ ରାଶି ଜାତ ବ୍ୟକ୍ତିଙ୍କ ଭାଗ୍ୟରେ କାଳିମା ବୋଳିଦେଲା ପରି ଘଟଣା ତିଆରି କରିପାରେ। ଦ୍ୱିତୀୟ ସ୍ଥାନ ଧନଭାବର ଅଧିପତି ସୂର୍ଯ୍ୟ ଭାଗ୍ୟସ୍ଥାନରେ ରାହୁଗ୍ରସ୍ତ ହୋଇ ଗ୍ରହଣ ଯୋଗରେ ପୀଡ଼ିତ ହେବା ଆର୍ଥିକ କ୍ଷେତ୍ରରେ ଅବ୍ୟବସ୍ଥା ସୃଷ୍ଟି କରିପାରେ। ଆର୍ଥିକ ଅନାଟନ ଲାଗି ରହିବ। ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବାର ସମ୍ଭାବନା। ଏପରିକି ଏହି ସମୟରେ ମିଳିବାକୁ ଥିବା ଧନ ମିଳିବ ନାହିଁ। ଇନକମ୍ ସୋର୍ସ ବନ୍ଦ ହୋଇ ଆର୍ଥିକ ଅନାଟନ ଭିତରେ ଗତି କରିପାରନ୍ତି କିମ୍ବା ବଡ଼ ଧରଣର ଆର୍ଥିକ କ୍ଷତିର ସାମନା କରିବାକୁ ପଡ଼ିପାରେ। ଛୋଟ ଏକ ଭୁଲ କାର୍ଯ୍ୟ ପାଇଁ ବହୁତ ବଡ଼ ବିପଦକୁ ନିମନ୍ତ୍ରଣ କରିପାରନ୍ତି। ବ୍ୟବସାୟ ବା କର୍ମକ୍ଷେତ୍ରରେ ବଡ଼ ବିପର୍ଯ୍ୟୟର ସମ୍ଭାବନା ଅଛି। ଚାକିରି କରୁଥିଲେ ଚାକିରି ବୃତ୍ତିରେ ବିଶୃଙ୍ଖଳା ଦେଖାଦେବ। ଆର୍ଥିକ ଅପରାଧ ନିୟନ୍ତ୍ରଣ ସଂସ୍ଥାର ସାମନା କରିବାକୁ ପଡ଼ିପାରେ। ମୀନ ରାଶି। ମୀନ ରାଶିରେ ଶନିଙ୍କର ପ୍ରବେଶ ଓ ମୀନ ରାଶିରେ ସୂର୍ଯ୍ୟଗ୍ରହଣ ଘଟିବା ମୀନ ରାଶି ବ୍ୟକ୍ତିଙ୍କୁ ବଡ଼ ଅସୁବିଧାରେ ପକାଇବାର ସମ୍ଭାବନା। ସେହିଦିନ ଚନ୍ଦ୍ର ମୀନ ରାଶିର ଉତ୍ତର ଭାଦ୍ର ନକ୍ଷତ୍ର ଶନିଙ୍କ ନକ୍ଷତ୍ରରେ ରହିଥିବାରୁ ମୀନ ରାଶି ଜାତ ବ୍ୟକ୍ତି ମାନସିକ ଭାବେ ବଡ଼ ବିଚଳିତ ରହିବେ। ମାନସିକ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି। ଶାରୀରିକ ରୂପେ ପରାକ୍ରମୀ ଜଣାପଡ଼ୁଥିଲେ ମଧ୍ୟ ଆପଣଙ୍କ ଭିତରେ ଦୁର୍ବଳତା ଲାଗି ରହିବ। ବିଚାରରେ ବିଭ୍ରାଟ ଘଟିବ। ସଠିକ୍ ନିଷ୍ପତ୍ତି ନେବାରେ ଅକ୍ଷମତା ପ୍ରକାଶ ପାଇବ। ସ୍ୱାମୀ ସ୍ତ୍ରୀ ବା ଦାମ୍ପତ୍ୟ ଜୀବନରେ ଝଗଡ଼ା ଲାଗି ରହିବ। ହୁଏତ କେତେକ କ୍ଷେତ୍ରରେ ଏହା ବଢ଼ି ବିବାହ ବିଚ୍ଛେଦ ପର୍ଯ୍ୟନ୍ତ କଥା ଯାଇପାରେ। ସର୍ବଦା ଶାରୀରିକ ଅସୁସ୍ଥତା ବିବ୍ରତ କରି ରଖିବ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଅନୁରୋଧ। ନମସ୍କାର। ତପନ।